16 डिसेम्बर मंगलवार ଚାଲନ୍ତୁ ନଜର ପକାଇବା ଆଜିର କିଛି ବଡ଼ ଖବର ଉପରେ। ପିଜି ଡାକ୍ତରୀ ଛାତ୍ରଙ୍କ ପାଇଁ ଷ୍ଟାଇପେଣ୍ଡ ବୃଦ୍ଧି ରାଜ୍ୟ ସରକାର କଲେ ବଡ଼ ଘୋଷଣା। ରାଜ୍ୟର ସମସ୍ତ ସରକାରୀ ଆୟୁର୍ବେଦିକ ଓ ହୋମିଓପାଥିକ କଲେଜର ପିଜି ଛାତ୍ରଛାତ୍ରଙ୍କ ପାଇଁ ମାସିକ ଷ୍ଟାଇପେଣ୍ଡ ବୃଦ୍ଧି କରିଛନ୍ତି ସରକାର। ଏହା 1 ଜାନୁଆରୀ 2024ରୁ ଲାଗୁ ହେବ। ଭୁବନେଶ୍ୱରରେ ଗ୍ଲୋବାଲ ଭିସା ସେଣ୍ଟର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭୁବନେଶ୍ୱରର ବରମୁଣ୍ଡା ପୋଷ୍ଟ ଟର୍ମିନାଲରେ ଏକ ଗ୍ଲୋବାଲ ଭିସା ଆପ୍ଲିକେସନ ସେଣ୍ଟର ଖୋଲିବାକୁ ଅନୁମୋଦନ ଦେଇଛନ୍ତି। ଏହାଦ୍ୱାରା ରାଜ୍ୟବାସୀଙ୍କୁ ଭିସା ପାଇଁ ଆଉ କୋଲକାତା କିମ୍ବା ଦିଲ୍ଲୀ ଯିବାକୁ ପଡ଼ିବ ନାହିଁ। ଓଡ଼ିଶାରେ ଶୀତର ଲହରୀ ଶୀତର ପ୍ରକୋପ ଜାରି ରହିଛି। ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 6 ଡିଗ୍ରୀ ରେକର୍ଡ କରାଯାଇଛି ଓ ରାଉରକେଲାରେ ଘନ କୁହୁଡ଼ି ଯୋଗୁଁ ଦୃଶ୍ୟମାନ କ୍ଷମତା 50 ମିଟରକୁ ଖସି ଆସିଛି। ଆଗାମୀ 7 ଦିନ ଯାଏ ଏଭଳି ଶୀତ ଅନୁଭୂତ ରହିବ। ଓଟିଇଟି ପରୀକ୍ଷା ସମୟର ପରିବର୍ତ୍ତନ 17 ଡିସେମ୍ବର ହେବାକୁ ଥିବା ଓଟିଇଟି ପେପର 2 ପରୀକ୍ଷା ସମୟରେ ପରିବର୍ତ୍ତନ କରାଯାଇଛି। ଅପରାହ୍ନ 2ଟା ପରିବର୍ତ୍ତେ 1ଟା 30 ଆରମ୍ଭ ହୋଇ 4ଟା ପର୍ଯ୍ୟନ୍ତ ଚାଲିବ। କୃଷି ବିଦ୍ୟାନିଧି ଯୋଜନା ଏହି ଯୋଜନା ଛାତ୍ରଛାତ୍ରୀ ବୃତ୍ତି ଅନଲାଇନ ଆବେଦନ ଶେଷ ତାରିଖ 20 ଡିସେମ୍ବର 2025 ପର୍ଯ୍ୟନ୍ତ ଘୁଞ୍ଚାଯାଇଛି। ମାଲକାନଗିରିରେ ଇଣ୍ଟରନେଟ୍ ସେବା ସ୍ୱାଭାବିକ ମାଲକାନଗିରିର ହିଂସାକାଣ୍ଡରେ 8 ଦିନ ପରେ ଇଣ୍ଟରନେଟ୍ ସେବା ସ୍ୱାଭାବିକ। ଏହି ଘଟଣାରେ ପୋଲିସ ଆଉ 9 ଜଣଙ୍କୁ ଗିରଫ କରିଛି। ସମ୍ବଲପୁର ବନ୍ଦ ଡାକରା ଟୋକନ ସମସ୍ୟାକୁ ନେଇ ଚାଷୀ ଅସନ୍ତୋଷ ଦେଖାଦେଇଛି। ଏହାର ସମାଧାନ ଦାବିରେ 19 ତାରିଖ ସମ୍ବଲପୁର ବନ୍ଦ ପାଇଁ କୃଷକ ସୁରକ୍ଷା ସଂଗଠନ ଆହ୍ୱାନ ଦେଇଛି। ଯବାନ ଆହତ ସୁନ୍ଦରଗଡ଼ ସୀମାନ୍ତ ଝାରଖଣ୍ଡ ସାରଣ୍ଡା ଜଙ୍ଗଲରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ 2 ଜଣ କୋବ୍ରା ଯବାନ ଆହତ। ସେମାନଙ୍କୁ ରାଞ୍ଚି ଏୟାରଲିଫ୍ଟ କରାଯାଇଛି। ପୁଣି ନୀତିଶ କୁମାରଙ୍କ ବିବାଦ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏକ ନିଯୁକ୍ତି ମେଲାରେ ଜଣେ ମହିଳା ଡାକ୍ତରଙ୍କ ମୁହଁରୁ ହିଜାବ ହଟାଇବା ଘଟଣା ନେଇ ବିବାଦ ସୃଷ୍ଟି କରିଛି। ଦିଲ୍ଲୀ ବାୟୁ ପ୍ରଦୂଷଣ ଦିଲ୍ଲୀର ବାୟୁ ଗୁଣବତ୍ତା EQI 483 ପାର କରି ବିପଜ୍ଜନକ ସ୍ଥିତି ସୃଷ୍ଟି କରିଛି। ଘନ କୁହୁଡ଼ି ଯୋଗୁଁ ବିମାନ ସେବା ବାଧାପ୍ରାପ୍ତ ହେଉଛି। ୟୁପିଏସସି ଏନଡିଏ ବିଜ୍ଞପ୍ତି ୟୁପିଏସସି ପକ୍ଷରୁ ଏନଡିଏ 1 ପରୀକ୍ଷା 2024 ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥର ମୋଟ 393ଟି ପଦବୀ ପାଇଁ ପରୀକ୍ଷା ହେବ। ପାକିସ୍ତାନ ଓ ଆଫଗାନିସ୍ତାନରେ ଉତ୍ତେଜନା ପାକିସ୍ତାନ ଓ ଆଫଗାନିସ୍ତାନ ମଧ୍ୟରେ ତୁର୍କୀ ଚାଲିଥିବା ଶାନ୍ତି ଆଲୋଚନା ବିଫଳ ହୋଇଛି। ଦୁଇ ଦେଶ ମଧ୍ୟରେ ଯୁଦ୍ଧ ଆଶଙ୍କା ଦେଖାଦେଇଛି। ପ୍ରଧାନମନ୍ତ୍ରୀଙ୍କର ବିଦେଶ ଗସ୍ତ ନରେନ୍ଦ୍ର ମୋଦି ତ୍ରିରାଷ୍ଟ୍ରୀୟ ଗସ୍ତରେ ପ୍ରଥମ ପର୍ଯ୍ୟାୟରେ ଜର୍ଡାନରେ ପହଞ୍ଚିଛନ୍ତି। ତାଙ୍କ ସେଠି ଭବ୍ୟ ସ୍ୱାଗତ। ଟଙ୍କାର ମୂଲ୍ୟ ଡଲାର ତୁଳନାରେ ହ୍ରାସ 90.70 ପଇସାରେ ପହଞ୍ଚିଛି। ଆମାଜନରେ ବଡ଼ ଧରଣର ଛଟେଇ 90,000 କର୍ମଚାରୀଙ୍କୁ ଛଟେଇ କରିବାକୁ ନିଷ୍ପତ୍ତି ନେଇଛି।